ଅଛୁଆ ମଣିଷ ମନ୍ଦିରକୁ ଛୁଇଁଲେ ବାପ ଲାଗିବ ଭାଗବତକୁ ସେଇ ଅଭିଶାପ ଦେବେ ବରକୁଣ୍ଡା ସାନ୍ତ ମନ୍ଦିର ପ୍ରତିଷ୍ଠା କରିବେ ଆମକୁ ଦିଅ ଦେଉଳ ମନା ଆରେ ମନ୍ଦିର ଛୁଇଁଲା ପରେ ମନ୍ଦିର ଅପବିତ୍ର ହେଇଯିବ ଆମେ ମନ୍ଦିର ଛୁଇଁଲେ ଯଦି ମନ୍ଦିର ଅପବିତ୍ର ହେଇଯିବ ତାହେଲେ ମହାପ୍ରଭୁ ଜଗନ୍ନାଥ ଦାସ୍ୟ ବାରି ହାତରୁ ନଡ଼ିଆ ନେଇଥିଲେ କେମିତି ଭକ୍ତସ୍ଥାନ ଦେବ ପାଇଁ ନନ୍ଦୀ ଗୋତ୍ରଟା ଅଟକି ଗଲା କଣ ପାଇଁ ମହାପ୍ରଭୁ ଜଗନ୍ନାଥ ଭକ୍ତଙ୍କର ଭଗବାନ ତାଙ୍କ ପାଖରେ ଛୁଆ ଅଛୁଆ କିଛି ବି ନଥାଏ ତତେ ହାତ ଧରିଥିଲ ମୁଁ ତତେ ଆଉ ଚୁପକିରେ ପାରିବିନି ବୁଝିଲୁ ମୁଁ ଘରକୁ ଯିବି ମୁଁ ଭାଗବତ ବସେଇ ପାଖକୁ ଯିବି ଆଉ ମୋ ମନ କଥା ତାକୁ ସବୁ ଜଣେ ତତେ ପ୍ରଭୁ କେତେ ଡାକ୍ତରଖାନା ନେଇଛି କେତେ ଡାକ୍ତରଙ୍କୁ ଦେଖେଇଛି ସମସ୍ତେ ସେଇ ଗୋଟିଏ କଥା କହିଲେ କଣ ଜାଣିଛୁ ଆମେ କେବେ ଜୀବନରେ ଆଉ ବାପା ମା ହେଇପାରିବାନି